बहुत खुशी ଏବଂ ମୁଁ ନିଜକୁ ନିଜେ ଧନ୍ୟବାଦ ଭାଗ୍ୟ ଯେ ଏତେ ଲେଡ଼ିଜ୍ ମାଆମାନେ ଭଉଣୀମାନେ ଅଛନ୍ତି ତାଙ୍କ ସମ୍ମୁଖରେ ବୋଧେ ମୋର ଏଇଟା ଲାଷ୍ଟ ପ୍ରୋଗ୍ରାମ୍ ଆଜି ସକାଳେ ଗଲେ ମୁଁ ଜାଣିପାରିନଥିଲି ଯେ ଏତେ ମାଆମାନଙ୍କୁ ଭୁଲ କରି କିନ୍ତୁ ମୋର ଭାଗ୍ୟ ବୋଧେ ମୋର 13 ଦିନ ପରେ ମୋର ଚାକିରିରୁ ଅବସର ଦେବି ରିଟାୟାର ନେବି। ଆଉ ଗୋଟେ କଥା ମୋ ତରଫରୁ କହୁଛି ମା ହେଲେ ଘରର मुरबी माँ जो ठीक जाति ठीक समाज ठीक राज्य ठीक देश ठीक मोर एरिया गोटे जिन बहुत अनुभव करी अंचल थाना अच्छी संध्या संध्या समय बालीवाला भी कम्प्लेन आसी कौन मो स्वामी पूछी अरे पुलिस कौन कर सबुदिन 100 365 300 दिन तुम घरे बहुत ठीक सुखा पैसा पुलिस पाक ସେଇଟା ହେବନି ତୁମେ ନିଜର ସ୍ୱାମୀକୁ ନିଜେ ସମ୍ଭାଳ ତାହେଲେ ଯଦି ମଦ ଛାଡ଼ି ବସେ ଗୋଟେ ଦିନ ତାକୁ ଭୋକେ ରଖ ଭୋକରେ ରହିଲେ ତୁମର କିଛି ଅସୁବିଧା ମୋ ସ୍ୱାମୀ ମରିଯିବ ଚରିବ ମରିଯିବ ତାକୁ ପାଣି ଦେଇଦିଅ ମା ମାନେ ଯଦି ଆମେ ମା ମାନେ ଠିକ୍ ରହିବା ସବୁ ଜିନିଷ ଡେଭଲପ୍ ହେବ ତାର ଅଧିକ आगुरी मैदान सब बेसी कहे कि माँ घर संभाल मार दायित्व कहीं बापा आउटसाइड काम कले पैसा पत्र पाइए रोजगार कले घर चले से मार दायित्व है गोटे संसार घर तैयारी करने बहुत चिंता। थैंक यू। अनुष्ठान तरफ धन्यवाद।